ଗଞ୍ଜାମ ମାଟିରେ କାଶ୍ମୀରୀ ଏପଲ୍ ଚାଷ, ଏ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ସେଟା ତ ଦେଖିପାରୁଥିବେ ମୋ ହାତରେ ଯେଉଁ କୋଳି ଅଛି, କୋଳି ଟାଇପ୍ର ଗୋଟେ ଜିନିଷ ଅଛି, ହେଉଛି କାଶ୍ମୀରୀ ଏପଲ୍। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁନ୍ଦର। ଆପଣ ଜାଣିଥିବେ ଆର ମଧ୍ୟ ସ୍ୱାଦଟା ମଧ୍ୟ ମିଠା ଟାଇପ୍ର। ଦେଖା ଯଦି ଯେତେବେଳେ ଲକ୍ଡାଉନ୍ ସମୟ ହୋଇଥିଲା, ଲକ୍ଡାଉନ୍ ସମୟରେ ଏ ଯେଉଁ ରହିଛି ଗଞ୍ଜାମର ବାହାଡ଼ାପଲ୍ଲୀ ଅଞ୍ଚଳର ଦୁଇ ଭାଇ ଥିଲେ, ରବି ଆଉ ରଞ୍ଜନ। ଯେତେବେଳେ ସେମାନଙ୍କୁ ରୋଜଗାର ମିଳୁନଥିଲା, ସେତେବେଳେ ଯେଉଁ ରଞ୍ଜନ ରହିଛନ୍ତି ତାଙ୍କ ଭାଇ, ସେ ପୋଲିସରେ ଚାକିରି କରନ୍ତି। ଯେତେବେଳେ ସେଇଟା ସବୁ ଦେଖୁଥିବେ, ଏ ଚାଷ ଗୁଡ଼ାକ ଦେଖୁଥିବେ, ମଧ୍ୟ କେନ ପସନ୍ଦ ଅଛନ୍ତି, ଯେଉଁ ଚାଷ ଦେଖୁଛନ୍ତି ଏ ଏପଲ୍ ଚାଷ, ଇଏ କାଶ୍ମୀରରେ କେବଳ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଗଞ୍ଜାମରେ ଫଳିଛି। ଯେଉଁ ଭାଇ ଦୁଇ ଜଣ ରହିଥିଲେ ସେମାନେ କାଶ୍ମୀରରୁ ଗଛ ମଗାଇଥିଲେ, ପାଖାପାଖି 800 ଗଛ ମଗାଇଥିଲେ। 800 ଗଛ ମଧ୍ୟରୁ ବର୍ତ୍ତମାନ 800 ଗଛରେ ଏମିତି ଫଳ ଦେଇଛି, ତାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଫଳ ଯେଉଁ ଟାଇପ୍ର ଦେଇଛି, ସେ ବର୍ତ୍ତମାନ ମାର୍କେଟରେ ତା'ର ରେଟ୍ ମଧ୍ୟ ଅଧିକା ହେବ ବୋଲି ସେମାନେ ଆଶା କରୁଛନ୍ତି। କାହିଁକିନା ଏମାନେ ଯେତେବେଳେ ରୋଜଗାର ପାଉନଥିଲେ, ଲକଡାଉନ୍ ସମୟରେ ଯେଉଁ ସାନ ଭାଇ ଥିଲେ, ସେ ଯେଉଁ ରଞ୍ଜନ ରବି ଥିଲେ, ରବିରେ ରୋଜଗାର ହୋଇଥିଲେ, ଶେଷରେ ଗାଁକୁ ଫେରିଥିଲେ। ଆଉ ନିଜର 4 ଏକର ଜମି ଥିଲା, ଯେଉଁ ବଞ୍ଜର ଜମିନ, ଏ ବଞ୍ଜର ଜମିନରେ ସେ ବର୍ତ୍ତମାନ ଫଳିଛନ୍ତି। କାହିଁକିନା ଗୋଟେ କଥା ରହିଛି ଯେ ମନ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ବଞ୍ଜର ଜମିନରେ ବି ଘାସ କଅଁଳେଇ ପାରିବ, ସେଭଳି କିଛି ରଖିଲେ। ଆମ ସହିତ ସିଧା ଲୋକ ରବି ଯୋଡ଼ିଛନ୍ତି, ରବିଙ୍କ ସହିତ ଆଲୋଚନା କରିବା। ଭାଇ ଆପଣଙ୍କୁ ପ୍ରଥମତଃ ଇଏ ଗୋଟେ ପ୍ରକାର ଶୁଭେଚ୍ଛା ଜଣେଇବି ଯେ ଏଭଳି ଗୋଟେ ପରିଶ୍ରମ କଲେ ଆଉ ଗଞ୍ଜାମରେ ଗୋଟେ କାଶ୍ମୀରରେ ଗୋଟେ, ଆମେ ଯେତେବେଳେ ଆସିଲୁ ଆମକୁ କାଶ୍ମୀର ଫିଲ୍ ହେଲା। ଆପଲ୍ ମଧ୍ୟ ଦେଖିଲୁ, ବଢ଼ିଆ ଟେଷ୍ଟ ବି ଅଛି ଦେଖିଲୁ, ତ କେମିତି ସବୁ ଆପଣ ଧାରଣା ଆସିଲା? ନା ଦେଖିବାକୁ ଗଲେ ନୂଆ ଜିନିଷଟା ତ ଭାଇ କହିଲେ ଆଉ ଏଇଟା କରିବାକୁ କହିଲେ, କହିଲା ଏଇଟା ଆଣୁଛି ଗୋଟେ ଚାରା ସେଇଟା କର କହିଲା ପରେ ମୁଁ କହିଲି ହଉ ଠିକ୍ ଅଛି କରିବା ସେ। ଆଉ ଜେଜି କ'ଣ କରିବାକୁ ପଡ଼ିବ, ମୁଁ କହିଲି ପଚାରିଲି କ'ଣ କରିବାକୁ ପଡ଼ିବ କହିଲା କରୁ ଆଉ କହିଲେ ଆଉ ମୁଁ ତ କିଛି ଦେଖିବା ପରେ ଏ ଜିନିଷ କେମିତି କରିବା, ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲାନି, ମାଇଣ୍ଡଟା ଫ୍ରେଶ୍ ଲାଗିଲାନି। ମୋତେ କହିଲା ସେଇଟା ଭୟ କରିବା କିଛି ଦରକାର ନାହିଁ, ତୁ କରେ ଯେମିତି କହୁ ସେମିତି କରେ। ମୋତେ ଯେମିତି ସେ ପ୍ରଣାଳୀରେ ଯେମିତି ଦେଲେ ସେ ପ୍ରକାର ଅନୁସାରେ ମୁଁ ଲଗାଇଲି, ଲଗାଇଲା କରୁ ଏଇଠି ଏ ଚାଷଟା ଭଲ ଲାଗୁଛି ଆଉ ଦେଖିବାକୁ ଆଉ। ଏବେ ଇଏ ଯେଉଁ ପରିଶ୍ରମ କଲେ ବର୍ତ୍ତମାନ ଦେଖିଲେ ସାର୍, ଦେଖିବା ଯଦି ଆମେ ଯେତେବେଳେ କାଶ୍ମୀରରେ ମଧ୍ୟ ଏପଲ୍ ଦେଖୁଛୁ, ଏପଲ୍ ଚାଷ ବର୍ତ୍ତମାନ ଆଶା ରଖୁଛନ୍ତି କେମିତି ବ୍ୟବସାୟ ହେବ? କାହିଁକିନା ପ୍ରଥମ କରି ଏଇ କାମ ହେଉଛି ଗଞ୍ଜାମରେ, କେଉଁଠି ବି ଦେଖିବାକୁ ମିଳୁନି ବାହାଡ଼ା ଏପଲ୍ରେ କେତେବେଳେ ପ୍ରଥମତର। କେମିତି ମନକର ଆଶା ରଖିଥିଲେ, ମନରେ ମଧ୍ୟ ଭୟ ଥିବ ଚାଷ ହେବ କି ନାହିଁ, କେମିତି ସବୁ ପ୍ରଣାଳୀ? ସେଇଟା ତ ପ୍ରଥମରୁ ଲୋକ ବି ଯାହା କହିଲେ କହିଲେ ଏଇଟା ବିଲରେ ଏଇଟା କ'ଣ କରୁଛୁ ଏସବୁ, ମୋତେ ପ୍ରଥମ ଦେଖିଗଲୁ ଏ ଧାନ ଚାଷ ହେଉଥିଲା ଗୋଟେ 10 ବର୍ଷ ପୂର୍ବରୁ, ଏବେ ଗୋଟେ 3-4 ବର୍ଷ ହେଲା ଧାନ ହେଉନଥିଲା। ଧାନ ହେଲା କରୁ ଆମେ ଦେଖିଲୁ ଦୁଇ ଭାଇ ଯାକ ଚିନ୍ତା କଲେ ଏଠି ତ କିଛି ଧାନ ତ ହେଉନି, ସବୁ ଏକର ଏକର ଏବେ ଏଠି ପଡ଼ିଆ ପଡ଼ିଛି, ଏଠି ମଇଁଷି ଗୋଟେ ପ୍ରୋବ୍ଲେମ୍ କରୁଛି, ମଇଁଷି ଭୟରେ ଲୋକ ବି ଛାଡ଼ିକିରି ସବୁ ଏକର ଏକର ଜମିଯାକ ଏତା କରିକି ରଖିଛନ୍ତି। ଏଠି ଗୋଟେ ପାହାଡ଼ିଆ ମଇଁଷି ଯାକ ଅଛନ୍ତି, ଆସୁଛନ୍ତି ଆସିକିରି ନଷ୍ଟ କରିକି ଯାଉଛନ୍ତି ଧାନ ଫସଲକୁ। ଏବେ ଆମେ ବାଉଣ୍ଡ୍ରି ଫାଉଣ୍ଡ୍ରି କରିକିରି କିଛି ନୂଆ ଗୋଟେ ଜିନିଷ ଭାଇ କଲେ, ନୂଆ ଜିନିଷଟା ଲଗେ ଆଉ ଟିକେ ମେହନତ କର, 7-8 ମାସ ମେହନତ କଲା କରୁ ଏଇ ଫଳଟା ପାଇଛୁ। ଆଶା ରଖିଛି ଆଶାନୁରୂପକ ବ୍ୟବସାୟ ହେବ, ଯେଉଁ ଆଶା ରଖିକି ଆପଣ ଆରମ୍ଭ କରୁଛନ୍ତି ଏ ବିଲ ଚାଷ କରୁଛନ୍ତି ଏପଲ୍ ଚାଷ, ଆଶା କରୁଛନ୍ତି ସେତିକି ପଇସା ଇନକମ୍ ହେବ ବୋଲି ଆଶା ରଖୁଛନ୍ତି? ଆଶା ତ ସେଇଟା ତ ଉପରବାଲାର ସେ କଥା, ସେଇଟା ମାର୍କେଟ୍ ଉପରକୁ ଧରିକିରି, ମାର୍କେଟ୍ରେ ଯାହା ଥିବ ବାହାର ଗୋଟେ ଜିନିଷ ଗୋଟେ ଆସୁଛି ସେ ମାର୍କେଟ୍ ଅନୁସାରେ ବାହାରୁ କାହିଁକି ଆମେ ଏତେ ମାର୍କେଟିଂ କରିବା। ଆମର ଓଡ଼ିଶା ଭିତରେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ ଜିନିଷ ହେଉଛି ମାର୍କେଟିଂ କରିବା, ସେ ଅନୁସାରେ ଆମେ ଏ ଜିନିଷ ଲଗାଇଲେ ଭଲ ଲାଗୁଛି। ଆଉ ଏମିତି ଜମିଟା ତ ପଡ଼ିଆ ଥିଲା, ପିଲାମାନେ ଟିକେ ଭଲ ଧନ୍ଦା କଲେ ଏଇସବୁ ଯାକ ଦେଖିଲୁ, ଗଛ ପତ୍ର ଟିକେ ଭଲ ହେଉଛି, ଫଳ ଟିକେ ଆସିଛି, ତାକୁ ଦେଖିକି ଆମେ ବନ୍ଦୋବସ୍ତ କରିକି ଚାଲିଛୁ। ଆଉ କ'ଣ କରିବା, ଗାଈ ଗୋରୁ ତ ମଇଁଷି ପିତା ମଇଁଷି ଗୁଡ଼ାକୁ ତାକୁ ଜଗା ରଖି କରିପାରିଲୁନୁ, ଆଉ ସବୁ ତ କ୍ଷତି ପୁଣି ହେଲା, ତାକୁ କିଏ ତ ସରକାର ମଧ୍ୟ ବୁଝିଲେନି, ଆଉ ତା ପାଇଁ ବୋଲି ନିଜେ କଲୁ। ଆଉ ଏଇ ଧନ୍ଦାଟା ଗୋଟେ ଋଣ ବାଡ଼ି କରିକି ଗୋଟେ 4 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିଦେଇଛୁ। ଆଉ ମା ମଧ୍ୟ ଅଛନ୍ତି, ମା କ'ଣ କହିବେ? ପ୍ରଥମେ ଦେଖିବା ଯଦି ଆମେ ଏପଲ୍ ଯଦି ଖାଉଥିଲେ ମାର୍କେଟରୁ କିଣିକି ଏପଲ୍ ଖାଉଥିଲେ, ତାପରେ ଆଶା ରଖୁଥିଲେ ଗଛ ପ୍ରକୃତରେ କେଉଁଠି ଉଠୁଛି, କାଶ୍ମୀର ଉଠୁଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଥିଲା, କାଶ୍ମୀର ଉଠୁଛି ବର୍ତ୍ତମାନ ଗଞ୍ଜାମରେ ଆପଣଙ୍କ ନିଜ ବିଲରେ ହେଲା, କେତେ ଖୁସି ଅନୁଭବ କରୁଛନ୍ତି? ଆଉ ପରେ ଏଭଳି କାର୍ଯ୍ୟ କ'ଣ କହିବେ? ଆଉ କ'ଣ କହିବେ, ଏମିତି ତ ଚାଷ କରିଲୁ ଆଉ ସବୁ ତ ବିଲ ପଦରେ ନାଗିଲୁ, ଆଉ ପୁଅମାନେ ତ କହିଲେ ମା ଏମିତି କର, କେତେ ଆଉ ତୁମର ବୟସ ଅଛି, ତୁମେ ଆଉ କେତେ ଖଟିବ, ଆଉ ଏମିତି କରିଲେ ତୁମେ ଟିକେ କେଉଁଠି ସୁସ୍ଥରେ ଟିକେ ବସିବ, ଯୋଗାଯୋଗ ହେଇକିରି ବସିବ, ଆଉ ଏମିତି ବୋଲି ପୁଅମାନେ କହିଲେ। ମା କେତେ ପରିଶ୍ରମ କରୁଛନ୍ତି ବିଲ ଭିତରେ, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମେ ମଧ୍ୟ ଏପଲ୍ ଦେଖିଲୁ କେତେ ପରିଶ୍ରମ ହେଇଛି, କେତେ ଝାଳ ଭୁଆ ପରିଶ୍ରମ ହେଇଛି। ହଁ ଆଉ ଝାଳ ଭୁଆ ପରିଶ୍ରମ ହେବନି, ଆଉ ସେମିତି ଏକା ସବୁ ପରିଶ୍ରମ କରିକିରି ମୂଲିଆ ଦୁଆରେ ନାଗିକିରି ଆଉ ନିଜେ କରିକିରି ଏମିତି ଚାଲିଛି ତ, ଆଉ କ'ଣ।
ନିହାତି ପ୍ରତିଜ୍ଞା ଶୁଣୁଥିଲେ, ପରିବାରର ପ୍ରତିଜ୍ଞା ଶୁଣୁଥିଲେ, ଆଉ ରବିଙ୍କର ମଧ୍ୟ ପ୍ରତିଜ୍ଞା ଶୁଣୁଥିଲେ। ଯେଉଁଭଳିଆ ଏବେ ଏ ଯେଉଁ ଗୋଟେ ବଞ୍ଜର ଜମିନ ଥିଲା, ଏ ଜମିନ ଭିତରେ ଯେଉଁଭଳିଆ ଏପଲ ଚାଷ କରାଗଲା, ନିହାତି ଏପଟେ ଟିକେ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ କହିପାରିବା। କାହିଁକିନା ମୁଁ ଯେଉଁ ଫଳ କରୁଛି, ଫଳ ମଧ୍ୟ ଏତେ ମିଠା ଅଛି, ଏ ମାର୍କେଟରେ ମଧ୍ୟ ଆର ରେଟ୍ ମଧ୍ୟ ବଢ଼ି ଭାବରେ ବଢ଼ିଆ ରହିବ। ଆଉ ଆଶା ରଖିବା ଏ ଯେଉଁ ବ୍ୟବସାୟ କରିଛନ୍ତି ପ୍ରଥମ ଥର ପାଇଁ, ଯେଉଁ ଗଞ୍ଜାମରେ ଏଭଳିଆ ଏବେ ଗୋଟେ କାଶ୍ମୀରୀ ଏପଲ, ଏ ଏପଲ ଏତେ ପ୍ରସିଦ୍ଧ ହେଉ ଯେ ଗଞ୍ଜାମର ନାଁ ରୋଶନ କରୁ। ପୁଣି ଥରେ ଏ ଚାଷ ସମସ୍ତେ କରନ୍ତୁ, ଏ ୟାଙ୍କୁ ପ୍ରେରିତ ହୁଅନ୍ତୁ, ଏ ଦୁଇ ଭାଇଙ୍କୁ ସମସ୍ତେ ଯେଉଁଭଳି ଭାବେ କରିବେ, ଏଭଳି ଆଶା ରଖିବା। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।